ମିଠା ପାର୍ଲାମେଣ୍ଟ ଧରିଗଲା, ଟିଭି କଣ କହୁଛି, ବାଳ କହୁଛି, ତତେ ରଖିବ କହୁଛି, ବର୍ତ୍ତମାନ ଟିଭି ର ସେଇ କଥା ଦଉଛି, ଟିଭି ତରି ଲୋ ମୁଁ ଯାଇଥିନି ଗାଁର, କହିଲେ ଦମକଳ ଭାଉଜ କହୁଛି, ଦମକଳ ଭାଉଜ କଣ କରୁଛି ଜାଣିଛୁ ନା, ତୋ ନା ଦମକଳ କିଏ ଦେଲା, ଦମକଳ ଦମକଳ ବିଲକୁଲ ଲୋ ତୋ ନା ଦମକଳ ଖାଲିଟର କାହିଁ ଦେଲେ, ବାଜି କହୁଛି ଦମକଳ ଭାଉଜ କୁଆଡେ ଗଲା, ଫୋନ କରୁଛି କଙ୍କଡା ମା, ଯା ତତେ ଜୁଆର ହଉଛି, ଯା ତୋ ଗୋଡ ତଳେ ପଡୁଛି, କଙ୍କଡା ମା ବଡ ବୋଉ କହୁଛି, ବାଳ କହୁଛୁ, କଙ୍କଡା ମା ବଡ ବୋଉ କହୁଛି, ରଖିବ କହୁଛି, ଦମକଳ ଭାଉଜ ଆସୁ ଏଥର ବାନ୍ଧିମି, ତୋ ନା ଦମକଳ ବୁଲିକି ସିଏ ଜାଣିଲା କେମିତି, ତୋ ଆଧାର ତୋ ଆଧାର କାର୍ଡ ନମ୍ବର ମାଇଲା ବେଳକୁ ବାଜି ଆଧାର ତୋ ଆଧାର କାର୍ଡ ନମ୍ବର ମାଇଲା ବେଳକୁ ବାଜି ନମ୍ବର କାହିଁକି ବାହାରୁଛି କହନି, ତୋ ଆଧାର କାର୍ଡ ନମ୍ବର ମାଇଲା ବେଳକୁ ବାଜି ନମ୍ବର ବାହାରୁଛି କେମିତି, ଏକାଳର ଭାବ କଲୁ, ହରିଆଟର ବନ୍ଧା ହେଲୁ, ଭଲ କଣ ଭାବ କନି ଦେଖିବୁ ନାହିଁ, ଚାପଟେ ଯିବ ବଙ୍ଗଳାରୁ ଘର ଛଅ ଥର ହେଲା, କଥା ପାର୍ଲାମେଣ୍ଟ ଧରିଗଲା, ପାର୍ଲାମେଣ୍ଟ ଯାଇଛି, ଘାଣ୍ଟି ମରି ଏତେ ଯାଇଛି, ଟିଭି କଣ କହୁଛି, ବାଳ କହୁଛି, ତତେ ରଖିବ କହୁଛି, ଲୋ ବାଜି ଫୋନ କରିକି ପୁରା କହିଲା କହିଲା ଦମ ଫୋନ ଫୋନ, ମୁଁ ତ ପାଠ ପଢ଼ିନି, ମୁଁ କାହିଁକି ଏତେ ସେସବୁ କଥା ଜାଣିନି, ବାଜି ବା ଫୋନ କରି କହିଲା ଦମକଳ ଭାଉଜ କଣ କରୁଛି, କହିଥିବ କହିଲା ପାଲା ତା ବଢିଆ ନାତି କହିଥିବ, ହଁ କହିଲା ପରା ଦମକଳ କଣ କରୁଛି, ନା ନା ସେରକମ ଫୋନ କରିକି କହିଲା, କହିଲା ଦମକଳ ଭାଉଜ ଆଉ ଆସୁନି କାହିଁକି, ଦୁକୁତା ପଚିଶ ଗୁଆ ପଚାଶ ନଉନି କାହିଁକି, ଭାବ ତୁ ଖାଉଛୁ ଭାବ, ହଁ ଏକାଳର ଭାବ କଲୁ, ଭଲ କନୁ ଭାବ କନୁ, ଚାଲ ଜଗବେରା ପରାଶକ୍ତିକି ହଟେଇ ଦେଲୁ, ଜଗବେରା ପରାଶକ୍ତିକି ହଟେଇ ଦେଲୁ, କଙ୍କଡା ମୋ ବଡ଼ ବୋଉ ବାନ୍ଧିଲା କେମିତି, ଏଇଖଣା ହରିଆଟ କତି ଗଲା ବେଳକୁ ଏ ଦମକଳ କଣ କରିଛି, ଦମକଳ କହିଥିଲ କହିଛନ୍ତି, କହିଛନ୍ତି ତ ନା ଦମକଳ କିଏ ଦେଲା, ବାଜି କହୁଛି ଦମକଳ ଭାଉଜ କଣ କରୁଛୁ, ମୋ ଦୁଃଖ ଯାଉନି, ମୁଁ ଦମକଳ ଅଟାକଳ ଚିନିକଳ ଇଏ ସବୁ ନାଁ ମୁଁ ଦିଏ, ମୁଁ ଦେଇଥିନି ମେରି ଚଟିକଳ, ମୋତେ ତାଳ ଉପରେ ଜଟ, ହଁ ଆଉ କାହାର କୋଉଠି ଜଟ, ତୋର ତାଳ ଉପରେ, ଭାବ କଲୁ ହରିଆଟର ଭଲ କନି ଭାବ କନି, ହରିଆଟର ବନ୍ଧା ହେଲାନି, ତମେ ଦୁଃଖ ଚାଲିଗଲା ଆଉ କଣ ଅଛି, ଏଇଟା ଆମକୁ ଲଜ୍ଜା ନା ଲଜ୍ଜା ନାଗୁଥିବ, ଲଜ୍ଜା ନାଗୁଥିବ ନା ସବୁବେଳେ ଏମିତି ଫୁଟେଇ ହୁଅନ୍ତୁନି, ଆମକୁ ପା ଲଜ୍ଜା ଛୋଟ କାଟା, ଆମେ ଲଜ୍ଜାର ଗାଣ୍ଡି ଦେଖି ବାଟ ଚାଲିବନୁ,
ଯୋଉଠି ଗଲା ବେଳକୁ କହୁଛି ଏ ଦମକଳ କ'ଣ କରୁଛି, ଦମକଳ ଭାଉଜ ହେଲା ଗାଁ ସାରା ସମସ୍ତେ ଆମର ହେଉଛି ବୁଢ଼ାବା, ତୁ ଗୋଟେ ଏମିତିଆ ଦାମିକା ବୁଢ଼ୀମା ଯିଏ ଆଇଲା ମୋର ଦିଅର, ଯିଏ ଆଇଲା ମୋ ଦିଅର, ଇଏ କି ଦିଅର ହେଲେ ସବୁ ଦିଅର ଆଉ ମୁଣ୍ଡ କିଏ ଲ। ମୁଁ ସେଦିନ ବସିଥିନି ତେଇଁ ବାର ଦିନ ଏତିକି ଆଳିଆ ବାଜି ଫୋନ କଲା କଥିବ, ହଁ ପରା ଦେଖିକି କହିଲା ଦମକଳ ଭାଉଜ, ଦମକଳ ଭାଉଜ କ'ଣ କରୁଛି, ତୁ ତାନେ ତୁ କିମିତିଆ ଦମ କିମିତିଆ ବିରକ୍ତ ନାଗୁନେ ତୁ ସବୁବେଳେ କିଏ ହଉଛୁ, ତୁ କିମିତିଆ ଦମ କିମିତିଆ କଳ ନିଜେ ଚିନ୍ତା କର। ଏଇ ବାଜି ଫୋନ କରିଛି, ବାଜି ବାରମ୍ବାର ଫୋନ କରୁଛି କ'ଣ ପାଇଁ, କହୁଛି ଦମକଳ ଭାଉଜ କଙ୍କଡ଼ା ମା ବଡ଼ ବୋଉ ତତେ କଙ୍କଡ଼ା ମା ବୋଉ ଛୋଟା ଜେନା ପରା ଖୋଲିଲା ପାଣ ସାହିର, ଛୋଟା ଜେନା ପା ତ ଦିଅର ଆମ ବୁଢ଼ାପା ଆମର ସବୁ ଚଟ କଥା, ତୋର କି କଥା, ସମସ୍ତେ କହୁଛନ୍ତି ଏ ଦମକଳ ଭାଉଜ କ'ଣ କରୁଛି, ଜାଣିଛୁ ନା ଶୁଣିକା କ'ଣ ବୋଲିକିରି କ'ଣ କହିମି, ତୋ ନା ଦମ ଗୋଟେ ନବରଙ୍ଗ ଦେଖଉଛୁ, ତୁ ଦମକଳ ପଳେଇ ଧାଉଁଛୁ।